ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ ସେତେବେଳେ ସେ କଥା ହେଇଯାଏ ଅନନ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କୁ ଦେଖାଇବାକୁ ଯାଉଛି ସେ କାର୍ଯ୍ୟକ୍ରମର ନାଁଟି ହେଉଛି ବଳିଆ କିଏ। ପୂଜ୍ୟ ପୂଜକ ବାବା ବଳିଆଙ୍କର ଏକ ଭକ୍ତ ଆମ ପାଖରେ ଅଛନ୍ତି, ତାଙ୍କ ନାଁ ହେଉଛି ନିତ୍ୟାନନ୍ଦ ସାହୁ। ଅନେକ କିଛି ତାଙ୍କର ଅନୁଭୂତି ରହିଛି, ସେ ଆପଣମାନଙ୍କୁ ଶୁଣାଇବେ। ଶିଶୁନନ୍ଦ ବାବା ବଳିଆ, ସେ ତାଙ୍କର ମଠ ହେଲା ଅରିଲ୍ୟ, ଦ୍ୱିତୀୟ ମଠ ହେଲା ଗରଜଙ୍ଗା। ଗରଜଙ୍ଗାରେ ଆସି ପହଞ୍ଚିଲେ, କହିଲେ ଯେ ଏଠି ଶିଶୁନନ୍ଦଙ୍କ ହୁକୁମ ହେବ। ଆମ ବାପା ଆନନ୍ଦ ସାହୁ ଥିଲେ, ସେଇଠୁ ଆମ ବଡ଼ ଭାଇର ପିଲାପିଲି ହେଉନଥିଲେ। ବାବାଙ୍କୁ ମଧ୍ୟ କହିଲେ ନା ହେଲା ସେ କଥା ବୁଝିବା, ଶଳା ବୁଢ଼ା ତୁ ହେଲା ତୋ କଥା ବୁଝିବା ଆଉ କ'ଣ। ସେଇଠୁ ଆମର ଗୋଟିଏ ଏଇଠି ଚାଳ ଘର ଥିଲା, ତଳ ଆଜବେଷ୍ଟ ଘର, ଇଏ ତଳ ପକା ହେଇଥିଲା। ସେଇଠୁ ବାବା କହିଲେ ଆମ ବାପା ହରିତରେଇ କନେଇ ତରେଇ ଏମିତି ସବୁ ବୁଢ଼ାଳିଆ ଲୋକ ସବୁ ବସିଥାନ୍ତି, ଆମେ ଟୋକାଳିଆ ଛଅ ସାତ ଜଣ ଖଣ୍ଡେ ଆଠ ଜଣ ଖଣ୍ଡେ ବସିଥାଉ। ହଠାତ୍ କିନି ବାବା କହିଲେ ଏଇଟେ ପିଲା ଆଜି ଗୋଟେ ଦୃଶ୍ୟ ଦେଖିବ, ତୁମେ ବଳିଆକୁ ଦେଖିବ। ଆଉ ବାବା କ'ଣ, ସେତେବେଳୁ ରାତି ଦଶଟା ହେବ। ବାବା ସେଇଠୁ କ'ଣ କଲେ, ଆମ ବାପା ଦାଦା ଭାଇମାନେ ଏମାନେ ସବୁ ବସିନି ବୁଢ଼ାଳିଆ ବୁଢ଼ାଳିଆ ଲୋକ, ହଠାତ୍ କିନି ବାବା କ'ଣ କଲେ ଅନ୍ଧାର ହେଇଛି ଘର ଶୋଇପଡ଼ିଲେ। ସିଏ ଯେଉଁ ଶ୍ରୀକୃଷ୍ଣ ମୂର୍ତ୍ତି ହେଲେ, ଆମେ ସେତେବେଳକୁ ଆମ ପାଟି ଚହଳ ପଡ଼ିଗଲା, ବାବା ଆମେ ମରିଗଲୁ। ପୁରା ଏତେ ଜ୍ୱର ଫୁଲିଗଲେ ଯେ ପୁରା ବହୁତ ମୋଟା ହେଇଗଲେ। ତା କିଛି ସମୟ ପରେ ସେଇଠୁ କହିଲେ ଏଇଟା ପିଲାମାନେ କ'ଣ ସବୁ ଦେଖିଲ, ନା ବାବା ତୁମେ କ'ଣ ଆମକୁ ରଖିଥିଲ, ଆଜି ଜୀବନରେ ମାରିଦେଇଥିଲ କ'ଣ, ନା ଏଇ କଥା କହିଲୁ ଆଉ। ନା ଏଇଟା ହେଇ ଗିରିଧାରୀ, ତୁ ଗଲୁ ସେ ଶାସିନପଡ଼ାରେ ଗୋଟେ ବରଗଛ, ସେଠି କ'ଣ ପୂଜା ହେଉନି କି, ଗଲୁ ଦେଖିକି ଆସିବୁ ନା। ସେଇଠୁ ଆମେ ସେଇଠୁ ଡିଆଁ ମରାମରି ହେଇଗଲୁ। ବାବା ଆମକୁ ପଠାଇଲେ, କହିଲେ ଇରେ ହେ ପିଲାମାନେ ତୁମେ ଯାଅ ସେଠି ଦେଖିବ, କେହି ଟ୍ରଚ୍ ଫଚ୍ ମାରିବନି, ଦେଖିକିରି କ'ଣ ଦେଖିବ ଆସିକିରି ବଳିଆକୁ କହିବ। ଆମ ବାପା ବୁଢ଼ାଳିଆମାନେ ପାଞ୍ଚ ଛଅ ଜଣ ବସିଥାନ୍ତି, ସେ ସେଇଠୁ ଆମେ ଦୌଡ଼ିକି ଯାଇ ଦେଖିଲା ବେଳକୁ ବାବା ଚତୁର୍ଦ୍ଧା ମୂରତି ହେଇକିରି ବରଗଛ ମୂଳେ ବସିଛନ୍ତି, ଧୋତି ପିନ୍ଧି କାନ୍ଧରେ ଧଳା ଓତା ପକାଇ ବସିନି। ଆଉ ଆମେ ସେଇଠୁ ଯାଇ ନମସ୍କାର ହେଇକି ଦୌଡ଼ା ଦୌଡ଼ି ହେଇକିରି ଆସିଲୁ। ଯେତେବେଳେ ଆସିକିରି ଏଠି ପହଞ୍ଚିଲା ବେଳକୁ ବୁଢ଼ାଙ୍କର ତାଙ୍କର ଗପ ଚାଲିଛି, ବଳିଆ ଗପ ଚଲେଇଛି, ଆମେ ଟୋକାଳିଆ କଥା, ପିଲାଳିଆ କଥା, ଡିଆଁ ମରାମରି ହେଇ ଆସି ଦେଖିଲା ବେଳକୁ ଏଭଳିଆ। ବାବା ଆପଣ ଆମକୁ ପଠାଇ ଦେଇକିରି ଆପଣ ଏଠି ବସିକିରି ଏଇ କଥା କହୁଛନ୍ତି ନା। ସେଇଠୁ ବାପା ହେଇକା ପଚାରିଲେ, ନା ନାଇଁ ତ ବଳିଆ ତ ଯାଇନି, ବଳିଆ ଆମ ସାଙ୍ଗେ କଥାବାର୍ତ୍ତା ହେଉଛି ନା। ବାବା ସେଠି ବସିନି, ଏପଟ ରାସ୍ତାରେ ଦୌଡ଼ିକି ଆଇଛନି ଆଉ, ଆମେମାନେ ପିଲାଳିଆ କଥା ଏଇ କଥା କହିଲୁ। ତାପରେ କହିଲେ ହଉ ପିଲାମାନେ ଜମା ଭୟ କରନା, ଗଲ ତୁମ ବରଗଛ ମୂଳେ ଦେଖିବ, କ'ଣ କିଏ ଦେଖିବ ଆସିକି ବଳିଆକୁ କହିବ ଆଉ, ସେମାନେ ଗପସପ ହେଉଛିନି। ଆମେ ସେଇଠୁ ଗଲୁ, ଯାଇ ନମସ୍କାର ହେଇକି ଦେଖିଲା ବେଳକୁ ବାବା ଚତୁର୍ଦ୍ଧା ମୂରତି କରି ବସିନି, ମାନେ ଇଏ ହାରାହାରି 20 କିଲୋମିଟର କି 20 ମିଟର ଖଣ୍ଡେ ହେବ ଆମ ମଠରୁ ନଦୀ ବରଗଛ। ଇଏ ହେଉଛି ଚିତ୍ରତଳା କଳ୍ପବଟ ମହାପୁରୁଷ, ସେଠିକି ପଠାଇଲେ। ଗଲାବେଳକୁ ବାବା ବସିନି, ହଠାତ୍ କିନ୍ତୁ ଦୌଡ଼ିକି ଆସି ଦେଖିଲା ବେଳକୁ ବାବାଙ୍କର ଭାଷଣ ଚାଲିଛି। ଏମିତିଆ ଖେଳାଳିଲା ବାବା ସବୁ କରିଛନ୍ତି, ଆଉ ହାରାହାରି ହଜାର ହଜାର ଲୋକ ବି ଏଠି ମଧ୍ୟ ଭଲ ହେଇକିରି ଯାଇଛନ୍ତି। ସେ କ'ଣ ସେଠି ଟିକିଏ ତାନ୍ତ୍ରିକ ଅଛନ୍ତି, ତାନ୍ତ୍ରିକବାଲା ଅଛନ୍ତି, ସେ ଗୋଟେ ତରକାରୀ କେମିତି କ'ଣ ବନ୍ଦି ଦେଇଛନ୍ତି, ସେ ବହୁତ ଜାଳ ଜଳା ହେଉଛି, ଡାଲି ପରିବା ସବୁ ପଡ଼ି ସାରିଲାଣି କିନ୍ତୁ ପାଣି ଫୁଟୁନି, ଜାଳ ପରେ ଜାଳ ଚାଲିଛି। ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଶେୟାର କରନ୍ତୁ।